ଭୋକ ନାଗିଲାଣି, ତମେ ବିରିୟାନି ଆଣିବ ବୋଲିକି ଯାଇଛ ଯେ ଯାଇଛ, ଭୋକର ପେଟ କାମୁଡ଼ି ଧରିଲାଣି। ଆଉ କେତେ ଜୋରସେ ଭୋକ ନାଗିଲାଣି, ବାପା କାନ୍ଦି କେରେ ଆଉଛନ୍ତି, ହାତୀ ଗୁଡ଼ାର ଆଉଛନ୍ତି ନା କିଛି ଆଉ। ହେ କେତେ କାଟ ପୁରୁ ଗଲଣି, କେତେଟା ହେଲାଣି, ରାତି ଖାଇବା ଟାଇମ୍ ହେଲାଣି, କିସଲ ଯାଇଛ ଯେ ଯାଇଛ। ଆସିଗଲା ଆମର ବିରିୟାନି ଫ୍ରେଣ୍ଡ, ଆସନ୍ତୁ ଖାଇବା। ଆଉ କିଛି ଆଣିଛ? ଗାଁ କଦଳୀ ଆଣିଛ? ଆଇଁଷ ସାଙ୍ଗରେ କଦଳୀ କାହିଁକି ରଖିଛ? ଅଲଗା ରଖ, ଠାକୁର ଫାକର କତର ଭୋଗ ଦେବ ତ ଫ୍ରେଣ୍ଡସ୍। ବିରିୟାନି ଏଠି ଗୋଟେ ଆମର ଗୋଟେ ଅଙ୍ଗାରା ବିରିୟାନି ବୋଲିକି ଅଛି, କାହିଁକି କଦଳୀ ଖାଇଲା ହେଇଟି ଥିଲା ଗାଈ ଦେଖି ଆଇଲୁ କେଉଁଠୁ ଆଣିଲ ପୁଣି ସେଉଠୁ। ସିଏ କେତେ ଟଙ୍କା ଦେଲା? ଭଲ ଦେଇଛି ନା ପିସ୍? ତମେ ଦେଖିନ କେତେ ପିସ୍ ଦେଇଛି? ତିନି ପିସ୍ ଦେଇଛି ମୋଟେ 100 ଟଙ୍କାର ଫ୍ରେଣ୍ଡସ୍ ବିରିୟାନୀ ଅଫର୍ ଏଠି ବୋର୍ଡ଼ ମରା ହେଇଛି, ମୁଇଁ ସିନା ଭଲ ଦେବ, ଯାଉନ ଦେଖିବା ଆଣିବ। ଆଉ ଗୋଟେ ସପ୍ତାହ ହେଲା କହି ହେଉଛେ, ଆଉ ଯାଇ ପାରୁନି, ଆଣିପାରୁନି, ବାର ହିଁ ମିଳୁନି ଖାଇବା ପାଇଁ। ତ ଫାଇନାଲି ଆଜି ଯାଇକି ଆଣିକି ନେଇକି ଆସିଲେ ଭୋକ ସେ ଯାଇଛି ଟିଉସନ୍କୁ ନା ଆଣିକି ରଖିଦିଅ ଗାଡ଼ି ମସ୍ତ ଭୋକ ଖାଇବା ଭଲ ଲାଗୁଛି। ଶହେ ଟଙ୍କାର ଫୁଲ ବିରିୟାନୀ ବୁଡ଼ ମରା ହେଇଥିଲା, ମୁଁ ଯାଉ ନେଇକି ଆସିବ କହିଲିନି, ତାପରେ ବାରେ ମିଳୁନି ଖାଇପାରୁନି, ତା ନେଇକି ରଖିଥିଲେ କାଢ଼ିକି। ସୁନୁ ନେଇକି ସୁନୁ ଯାଇଛି ଟିଉସନ୍, ତାର ଆସିନେ ଖାଇବ, ଆମେ ମାନେ ଖାଉଛେ ପୁରା ବସାଣିଆ କରୁଛି। ଆଉ ପିସ୍ କେତେ ପିସ୍ ଦେଇଥିଲ? କହିକି ଆଣିପାରୁନି ଅର୍ଡ଼ର ପିସ୍ ବିରିୟାନୀ ସରିଲାନି, ରାଇତା ଖୋଲା ହେଇନି, ଭୋକ ଦୃଶ୍ୟ ଲାଗିଛି ଆଉ ଖୋଲିବା ପାଇଁ କାହାକୁ ଟାଇମ୍ ନାହିଁ। ଖୋଲିବା ଭଲ ଅଛି, ଫ୍ରେସ୍ ଅଛି। ଗରମ ଗୋଟେ ଦେଲି ନା ସେତେବେଳେ ଦେଲା ହେଲା ଖାଲି ପଇସା ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ ଅଙ୍ଗାରା ବିରିୟାନୀ, ତ ଫାଇନାଲି ନେଇ ଆସିଲେ ଆମେ ବସିକି ଆତ୍ମା ଶାନ୍ତି କରିକି ଖାଇଲି। ଆକ୍ଚୁଆଲି ଏଠି କମ୍ ଟଙ୍କା ଥିଲା, ମାନେ ଅଫର୍ ଚାଲିଛି 100 ଟଙ୍କାର ଫୁଲ୍ ବିରିୟାନୀ। ଆମ ଓଡ଼ିଶାରେ ବି ତ ବହୁତ ଟଙ୍କା ଥିବ ବିରିୟାନୀ ନା, 200 ଟଙ୍କା ନେଖା ଥିବ, ଏଠି ବି ନର୍ମାଲି ଛୋଟ ମୋଟ ଇଏରେ ବି 150 ଏମିତି ଫୁଲ୍ ବିରିୟାନୀ, କିନ୍ତୁ ଏଠି ଆମକୁ 100 ଟଙ୍କାରେ ମିଳିଥିଲା ବୋଲି ଅଫର୍ ଆମେ ନେଇ ଆସିଲୁ, ଆଜି ଖାଇଦେଲୁ। ଚାଲନ୍ତୁ, ବହୁତ ବଢ଼ିଆ ଥିଲା, ଆଉ ଫ୍ରେଶ୍ ଥିଲା, ଆଉ ରାଇସ୍ ବି ଭଲ ଭାବରେ କୁକ୍ ହେଇଥିଲା, ସିଝିଥିଲା, ଚିକେନ୍ ବି ସିଝିଥିଲା, ଆଉ ଗ୍ରେଭି ବି ବହୁତ ବଢ଼ିଆ କ୍ୱାଣ୍ଟିଟିରେ ମାତ୍ରାରେ ଦେଇଥିଲା। ବିରିୟାନୀ କ୍ୱାଣ୍ଟିଟି ବି ଭଲ ଥିଲା, ଆଉ ପିସ୍ ବି ମାନେ ପସନ୍ଦ ଯୋଗ୍ୟ ପିସ୍ ଥିଲା, ତ ବହୁତ ଭଲ ଥିଲା। ତ ଆମେ ଗ୍ରେଭି ଖୋଲିନୁ, ସେ ରାଇସ୍ର ହିଁ ଏତେ ଗ୍ରେଭି ଥିଲା, ମସଲା ଦେଇଥିଲା, ସେ ଆମେ ତାକେ ଗୋଳେଇ ଖାଇଦେଲୁ। ଆଉ ଗ୍ରେଭି ଝୋଳଟା ଖୋଲିନୁ ଆମେ, ଅଛି ଭାତରେ ଖାଇବା ରାତିବେଳକୁ, ଚାଲନ୍ତୁ। ମନ ହେଇଥିଲା ଖାଇଦେଲୁ, ଭଲ ଲାଗିଲା, ଆଉ ଭଲ ବି ଟେଷ୍ଟ ଥିଲା। ତାର ମନ ହେଇଥିବ ଭଲ ଟେଷ୍ଟ ଯଦି ମିଳିଯିବ ନା ଖାଇତେ ମାନେ ଭଲ ଲାଗିବ, ଆଉ ଯଦି ଟେଷ୍ଟ ଭଲ ନଥିବ ତୁ ଯେମିତି ଖୋଜୁଥିବୁ ସେମିତି ନ ମିଳିବ, ନ ହେଇଥିବ ଟେଷ୍ଟ ମନଟା ଦୁଃଖ ହେଇଯାଏ, ଭଲ ଲାଗେନି। ତ ଯାହା ବି ହଉ ହେଇଗଲା,
ଚାଲନ୍ତୁ ରାତିକି କ'ଣ ହେଉଛି ଦେଖିବା କ'ଣ ଆଣୁଛନ୍ତି, ଅଣ୍ଡା ଆଣୁଛନ୍ତି କି ଚିକେନ୍ ଆଣୁଛନ୍ତି କି ମାଛ ଆଣୁଛନ୍ତି। ଚିକେନ୍ ତ ଖାଇଲେଣି ଆଉ ଖାଇବାନି, ଅଣ୍ଡା କହିବି ତାଙ୍କୁ ଅଣ୍ଡା ନେଇ ଆସିଲେ ନାହିଁ, ଅଣ୍ଡା ଝୋଳ କରିଦେବି ଭାତ କରିଦେବି। ଚାଲନ୍ତୁ, ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସଙ୍ଗେ ସଙ୍ଗେ ଦୁଇ ମିନିଟ୍ ପାଞ୍ଚ ମିନିଟ୍ ଭିତରେ ସରିଗଲା। ଏଇଟା ଅନକଟ୍ ଭିଡ଼ିଓ, ମୁଁ ଭିଡ଼ିଓ କଟ୍ କରିନି, ଏଇଟା ପୁରା ସୁଟ୍ କରିଛି ସେମିତିକା। ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ।